ଚିନ୍ତାରେ କୁମ୍ଭକାର ମାଟିରୁ ବିଭିନ୍ନ ସାମଗ୍ରୀ ତିଆରି କରି ପରିବାର ଚଳାନ୍ତି ଏମାନେ। ହେଲେ ଏବେ ଜୀବିକା ହରାଇବାକୁ ବସିଲେଣି ଅନେକ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ବ୍ଲକର ଗଙ୍ଗାରାମପୁର ଜରିଆ ଓ ଅରଡ଼ପଲ୍ଲୀ ଗ୍ରାମ ପଞ୍ଚାୟତ ଏହି ତିନୋଟି ପଞ୍ଚାୟତରେ ଅନେକ କୁମ୍ଭକାର ରହି ଆସୁଛନ୍ତି। ସମସ୍ତେ ଦୀପ ତିଆରି କାର୍ଯ୍ୟ ପାଇଁ ଦିନରାତି ଏକ କରିଦିଅନ୍ତି। ହାତରେ ତୁଳି ଧରି ଗଢ଼ି ଚାଲନ୍ତି ଭଳିକି ଭଳି ଆକର୍ଷଣୀୟ ମାଟି ସାମଗ୍ରୀ। ଏଭଳି ଅନେକ ଘରକରଣା ଜିନିଷ ତିଆରି କରି ପେଟ ପୋଷୁଥାନ୍ତି ଏମାନେ। ମାତ୍ର ଏବେ ମାଟିର ଚାହିଦା କମିବାରୁ ଅନେକ ଲୋକ ନିଜ ଜୀବିକା ହରାଇବାକୁ ବସିଲେଣି। ପ୍ଲାଷ୍ଟିକ୍ ଏବଂ ଚାଇନା ସାମଗ୍ରୀର ବଜାର ପ୍ରବେଶ ଯୋଗୁଁ ମାଟି ସାମଗ୍ରୀର ଚାହିଦା ଧୀରେ ଧୀରେ କମିବାରେ ଲାଗିଛି। ଏଭଳି ସ୍ଥିତିରେ ପରିବାର ପ୍ରତିପୋଷଣ ଏବଂ କୁଳ ବ୍ୟବସାୟକୁ କେମିତି ବଞ୍ଚାଇ ରଖିବେ ସେହି ଚିନ୍ତାରେ କୁମ୍ଭକାର ପରିବାର। ସରକାର ପାଖରେ ଦାବି କରୁଛୁ ଏଇ ମେସିନ୍ଟା ଆସିଲେ କି ଟିକେ ଆମ ଜିନିଷପତ୍ର ଭଲକରି ସେଲ୍ ହେଲେ କିଛି ଦରମା ପତ୍ର ସିଏ ଆଣିଲେ ଆମକୁ କିଛି ଦେଲେ ଆମେ ଟିକେ ପାଇଲେ ଖୁସି ହେବୁ ଆସିକିରି ଏଠି ଏଇ ଟେରକଟା କାମ କରୁଛୁ। ଆଉ ମାଟି କାମ ସବୁ ଟେରକଟା କାମ ବିଭିନ୍ନ ପ୍ରକାର କାମ କରୁଛି ମୁଁ। ଯେହେତୁ ମୁଁ କାମ କରୁଛି ମାନେ ଆମ ଗଭର୍ଣ୍ଣମେଣ୍ଟ ସହାୟତା ମୁଁ ପଇସା ପାଇଛି ଅବଶ୍ୟ କିଛି ଆଉ କିଛି ପାଇବା ପାଇଁ ଚାହୁଁଛି କିନ୍ତୁ ଏତିକିରେ ମୁଁ ଚଳିପାରୁନି। ଯେହେତୁ ମୋତେ କିଛି ଆଗକୁ ଟିକେ ଦେଲେ ମୁଁ ମାଆମାନଙ୍କୁ ପଇସା ପତ୍ର ଦେଇକିରି କିନ୍ତୁ କାମକୁ ଆଗକୁ ନେବି। ଆଉ ମୋତେ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ କଲେ କିନ୍ତୁ ମୁଁ ଟିକେ ଆଗକୁ ଟିକେ ବଢ଼ିବି। ଆଉ ମାଟିରେ ହାଣ୍ଡି ମାଠିଆ ସରା ଦୀପ କଣ୍ଢେଇ ଭଳି ଅନେକ ପ୍ରକାର ଘରୋଇ ଉପକରଣ ସାମଗ୍ରୀ ତିଆରି କରି ପରିବାର ପ୍ରତିପୋଷଣ କରିଥାନ୍ତି ଏମାନେ। କିଛି ଦିନ ତଳେ ଜିଲ୍ଲାସ୍ତରୀୟ ଏକ ଟିମ୍ ଏହି କୁମ୍ଭକାର ପରିବାରକୁ ଟ୍ରେନିଂ ଦେଇଥିଲେ। ସରକାରୀ ସ୍ତରରେ ସିନା ଏମାନଙ୍କୁ ତାଲିମ ଦିଆଗଲା, ହେଲେ ବିକ୍ରି ନ ହୋଇପାରିଲେ କିଭଳି ଚଳିବ ପରିବାର ତାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଅନ୍ୟପଟେ ଟେରାକୋଟ କାମ ପାଇଁ ଅତ୍ୟାଧୁନିକ ମେସିନ୍ର ଆବଶ୍ୟକତା ରହିଛି। ଯଦି ଏହି କାରିଗରଙ୍କୁ ନାଲି ପୋଡ଼ ପାଇଁ ଯନ୍ତ୍ରାଂଶ ବା ସରକାରୀ ସ୍ତରରେ କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯାଆନ୍ତା, ଏହି କାରିଗରଙ୍କ ମୁହଁରେ ହସ ଫୁଟିପାରନ୍ତା। ମେସିନ୍ ସବୁ ଜିନିଷ ବାହାର କରିଛି ଚକରା ହାତରେ ବୁଲେଇକିରି, ବହୁତ କଷ୍ଟ ହେଉଛି ହାତରେ ବୁଲିବା ପାଇଁ। ଆଉ ସେ ମେଜରମେଣ୍ଟ କରିପାରୁନି କାହିଁକି, ପ୍ରଡ଼କ୍ସନ୍ କମ୍ ବାହାରୁଛି ହାତରେ ବୁଲେଇଲାଠୁ। ଆଉ ସରକାର ତରଫରୁ ଟିକେ ଆମେ ମେସିନ୍ ଫେସିନ୍ ଟିକେ ଦେଲେ ଆମେ ଟିକେ ଭଲ ଉପକାର ଚିର ଉପକୃତ ହେବୁ। ପୋଡ଼ା ପୋଡ଼ି କରିବା ପାଇଁ ମାଲ ଗୁଡ଼ା କାଣ୍ଡି ହେଇଛି, ମାନେ ପୋଡ଼ା ହେଇପାରୁନି, କାଠ ପାଇଁ ପଇସା ନାହିଁ। ଆଉ ତାପରେ ଏ ଯେଉଁ ହାମୁଡ଼େଇକିନି ଚକରେ ଯେଉଁ କାମ କରିବା ତାକୁ ଗୋଟେ ଦରକାର ମେସିନାରୀ ଚକ୍ର, ନହେଲେ କାମ ହେଇପାରୁନି। ଯଦି ସରକାର କିଛି ସାହାଯ୍ୟ ମିଳେ ତାହେଲେ ଆଗକୁ ଆଗେଇ ଚାଲିବ କାମ। ସେଇଟା ମାର୍କେଟରେ କେମିତି ବିକ୍ରି ହେବ, ସେମାନଙ୍କ ପେଟ ପୋଷିବା ପାଇଁ ଦୁଇ ପଇସା ରୋଜଗାର କରିବା ପାଇଁ ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ମୁଁ ଅନୁରୋଧ ରଖିବି ଆମ ଜିଲ୍ଲାର କ୍ଷୁଦ୍ର ଉଦ୍ୟୋଗୀ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିବି ତାଙ୍କ ଜିନିଷ କେମିତି କ'ଣ ବିକ୍ରି ହେଲେ ସେମାନେ ତାଙ୍କ ପ୍ରାପ୍ୟ ପାଇଲେ କାଲି ସକାଳ ପାଇଁ ସେମାନେ ଉଠି ବସିବେ। ଏହା ହିଁ ମୋର ଗୋଟିଏ ଅନୁରୋଧ ସରକାରଙ୍କ ନିକଟରେ। ସାମଗ୍ରୀ ପ୍ରସ୍ତୁତ ହୋଇ ରହିଛି ହେଲେ ବିକ୍ରି ହୋଇପାରୁନାହିଁ, ଫଳରେ ପେଟ ପାଟଣା ଚିନ୍ତାରେ ଏହିସବୁ କୁମ୍ଭକାର ପରିବାର। ସେପଟେ ଏହି ପରିବାରକୁ କେବେ ସହାୟତା ମିଳିବ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ପଟାମୁଣ୍ଡାଇରୁ ହିମାଦ୍ରୀ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।